ଯଦି କେବେ 4ଟା ବେଳେ ଆସିବେ ଏ ବ୍ରିଜ୍ ଉପରେ ଭିଡ଼ ଦେଖିବେ। ଏପଟେ ସେପଟେ ଠିଆ ହେଇକି ଛୁଆ ସେଲ୍ଫି ଭିଡ଼ିଓ ରିଲ୍ସ ଭାଇରାଲ୍ କରି। ଏଇଟା ହେଲା ଆମ ନଗରୀ ବ୍ରିଜ୍। 4ଟା ବେଳେ ଆସିବେ ଦେଖିବେ ବ୍ରିଜ୍। ବନ୍ଦର ଗୋଟେ ଏଇପଟେ ଯିବେ ସିଧା ନୂଆଗଡ଼ କାଚରାଗଡ଼ ତାପରେ ନୂଆପେଟାଣା ଗଙ୍ଗୁଆରୀ ଅରକଣ୍ଟା ସବୁ ଦେଇକି ପୁରା ପଳେଇବେ ଏକାବେଳକେ ଅଂଶପାଳ ପୁରା ବାହାରିବେ ବାଟ। ଏଇଟା ହେଲା ସବୁଠୁ ବଡ଼ ପାଣି ଟାଙ୍କି ନଗରର। ହ୍ୟାଲୋ ଫ୍ରେଣ୍ଡ, ଆମେ ଯାଉଛୁ ଯିବୁନି ଆଉ କ'ଣ ଠିଆ ହଉ ତମକୁ ନେଇକି ଦେଖିବା କେଜାଇ ଛୁଆ ଆମର ବନିଶ ପକଉଛନ୍ତି। ଆଳୁ କେତେ ମାଛ ଧଇଲୁଣି? ବଳେଇ କେତେ କିଲୋ? ବଳେଇ କେତେ କିଲୋ ଧଇଲଣି? ବନିଶ ରେଡି ହେଇଯାଇଛି। କିବା ଦେ ବନିଶଟା ପଡିବ ଏଇକା। ପଇଲା ସେଠି ବନିଶଟା। ଷ୍ଟାଣ୍ଡ ବନିଶର ଉଠା ହଉଛି। ଦେଖିବା ଦେ ମାଛ ଲାଗି ଯାଇଛି। ଦେଖିବା ଦେ ମାଛ ଲାଗିଛି। ମାଛ ବାଛ କିଛି ଲାଗିନି, ଦଳ ଲାଗିଛି। ପକା ଦେଖିବା ଦେ ଆମ ନଈରେ ମାଛ ଧରା ହଉଛି। କୋଉଠି ମୁଁ କାହାଠୁ ଉଠି ଯାଅ, ପଛରୁ ଉଠି ଯାଅ। ବଂଶୀ ଷ୍ଟାଣ୍ଡ ଦେଖ, ବିଚିତ୍ର ଷ୍ଟାଣ୍ଡ। ଏଠି କଣି ପୋତାଇକି ଷ୍ଟାଣ୍ଡ କରାଇଛି ବଂଶୀର। ତୁ ମୋର ଆନା ଭାଇ, ତୁ ତ ଯାହା କରୁଛୁ ତୁ ଆଣୁନୁ, ତୋର କିଏ ଆଣୁଛୁ? ଦେଖୁନୁ ଲାଗି ଯାଇଛି ବେ, ଲାଗି ଯାଇଛି। ଏବେ ଲାଗିନି, ଟାଣୁଛି ତୋତେ। ଲାଗି ଯାଇଛି। ଲାଗି ଯାଇଛି। ଲଗେଇ ଦେଇଥିଲା, ଲାଗି ଯାଇଛି। ଆମର ଫାଷ୍ଟ ମାଛ ଧରି ଦେଇଛି ଆଳୁ। ଦିଟା ମାରି ସାରିଲେଣି ମୁଁ ଆସିବା ପୂର୍ବରୁ। ଏଇଟା କୋଉ ମାଛ? ସିଙ୍ଗି। ଆମର ଏଠି ସିଙ୍ଗି କୁହାଯାଏ, ତମର ଏଠି କ'ଣ କୁହାଯାଏ କମେଣ୍ଟ କରିବ। ଦେଖିପାରେ ଏ ବାଉଁଶ ବନିଶରେ ମାରି ଦଉଛି, ସେମାନେ ପକାଉଛନ୍ତି ଷ୍ଟିଲ ବନିଶ, କିନ୍ତୁ ଗୋଟାଏ ଧରି ପାରୁନାହାନ୍ତି। ଉଠୁ ଆଗରୁ ଲଗେଇ ଦେଇଛି କି ରେ? ଦଳ